ଆୟୋଗଙ୍କ ବାର୍ଷିକ ରିପୋର୍ଟ ଖୋଲିଲା ରାଜ୍ୟ ସରକାରଙ୍କ ଗୁମର। ଭିଜିଲାନ୍ସର ବିଶ୍ୱସନୀୟତାକୁ ନେଇ ସୃଷ୍ଟି ହେଲା ପ୍ରଶ୍ନବାଚୀ। ପରୋକ୍ଷରେ ପ୍ରଶ୍ନ ଉଠାଇଲେ ଲୋକାୟୁକ୍ତ ଅଧ୍ୟକ୍ଷ ଅଜିତ ସିଂ। ଭିଜିଲାନ୍ସକୁ ଲୋକାୟୁକ୍ତଙ୍କ ଅଧୀନକୁ ଆଣିବାକୁ ଦେଲେ ପ୍ରସ୍ତାବ। ରାଜସ୍ୱ, ଗୃହ ଓ ପଞ୍ଚାୟତିରାଜ ବିଭାଗ ବିରୋଧରେ ସର୍ବାଧିକ ଅଭିଯୋଗ ଥିବା ରିପୋର୍ଟରେ ଉଲ୍ଲେଖ। ଗତକାଲି 2019 ମସିହାର ବାର୍ଷିକ ରିପୋର୍ଟ ଦେବାକୁ ଯାଇ ଲୋକାୟୁକ୍ତ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପର ବାସ୍ତବତା ବଖାଣିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ଲୋକାୟୁକ୍ତ ଗଠନ ହେବା ପରଠାରୁ ରାଜ୍ୟରେ ଅନେକ ବଡ଼ ବଡ଼ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ଦାୟର ହେଉଛି। ଏସବୁ ଦୁର୍ନୀତିର ତଦନ୍ତ ଦାୟିତ୍ୱ ଭିଜିଲାନ୍ସକୁ ଦେଉଛନ୍ତି ଲୋକାୟୁକ୍ତ। ଏଭଳି ପରିସ୍ଥିତିରେ ଲୋକାୟୁକ୍ତଙ୍କ ଅଧୀନରେ ଭିଜିଲାନ୍ସ କାର୍ଯ୍ୟ କଲେ ଉଭୟ ଲୋକାୟୁକ୍ତ ଓ ଭିଜିଲାନ୍ସର ବିଶ୍ୱସନୀୟତା ବଜାୟ ରହିବ। ରାଜ୍ୟ ସରକାରଙ୍କୁ ନିଜ ବାର୍ଷିକ ରିପୋର୍ଟରେ ଏଭଳି ପ୍ରସ୍ତାବ ଦେଇଛନ୍ତି ଲୋକାୟୁକ୍ତ। ଦୁଇ ଜଣ ଆଇନ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେବା ସହ ଲୋକାୟୁକ୍ତ କାର୍ଯ୍ୟାଳୟର ସୁପରିଚାଳନା ପାଇଁ 2 ଏକର ଜମି ଯୋଗାଇ ଦେବା ଲାଗି ମଧ୍ୟ ରାଜ୍ୟ ସରକାରଙ୍କୁ ନିଜର ବାର୍ଷିକ ରିପୋର୍ଟରେ ଲୋକାୟୁକ୍ତ ପ୍ରସ୍ତାବ ଦେଇଛନ୍ତି। ତେବେ ଏହାକୁ ନେଇ ବିଶେଷଜ୍ଞ କହିଛନ୍ତି ସରକାର ଚାହିଁଲେ ଏପରି କରିପାରିବେ। ଲୋକାୟୁକ୍ତ କେବଳ ସେ ଉଚ୍ଚ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ସେମାନେ ଆକ୍ସନ୍ ନିଅନ୍ତୁ, ଏବଂ ସେମାନଙ୍କର ଦୁର୍ନୀତି ଯଦି କିଛି ହେଉଥାଏ ତାହେଲେ ତାକୁ ସେମାନେ ପଦାକୁ ଆଣିବାକୁ ଚେଷ୍ଟା କରନ୍ତୁ। ସେପଟେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଗତ ବର୍ଷ ଏପ୍ରିଲରୁ ଚଳିତ ବର୍ଷ ଫେବୃଆରୀ ଭିତରେ ଲୋକାୟୁକ୍ତଙ୍କ ନିକଟରେ 1526 ମାମଲା ରୁଜୁ ହୋଇଛି। ତହିଁରୁ 820 ମାମଲାର ବିଚାର ହୋଇସାରିଛି। ଲୋକାୟୁକ୍ତଙ୍କ ବାର୍ଷିକ ରିପୋର୍ଟ ଅନୁଯାୟୀ ଗତ ବର୍ଷ ଏପ୍ରିଲରୁ ଡିସେମ୍ବର ମଧ୍ୟରେ ସମୁଦାୟ 1132 ମାମଲା ପଞ୍ଜୀକୃତ ହୋଇଥିଲା। ଏହି ସମୟ ଭିତରେ ସମୁଦାୟ 548 ପଞ୍ଜୀକୃତ ଓ ପୂର୍ବରୁ ଲୋକପାଳଙ୍କ ସମୟରେ 166 ମାମଲାକୁ ମିଶାଇ ସମୁଦାୟ 714 ମାମଲାର ଫଇସଲା ହୋଇପାରିଛି। ଏହାକୁ ନେଇ ସୂଚନା ଅଧିକାର କର୍ମୀ କହିଛନ୍ତି ଭିଜିଲାନ୍ସ ସିଧାସଳଖ ଲୋକାୟୁକ୍ତଙ୍କ ଅଧୀନରେ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ଭିଜିଲାନ୍ସ ବିଭାଗ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱସନୀୟତା ବଜାୟ ରହିବ। ଯେତେବେଳେ ଲୋକାୟୁକ୍ତ ବର୍ତ୍ତମାନ ଗଠନ ହେଲା ତ ଲୋକାୟୁକ୍ତ ଉପରେ ବର୍ତ୍ତମାନ ମେଜର କମ୍ପ୍ଲେନ୍ କେସ୍ ଗୁଡ଼ାକ ଆସୁଛି। ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ଯେମିତି 600 crore ସ୍କାମ୍, ଆପଣ କୋଭିଡ଼ ସ୍କାମ୍ ବର୍ତ୍ତମାନ ସେଥିରେ ହେଇଛି, ମାଇନିଂ ସ୍କାମ୍ ବି ଆସିଛି, ତେଣୁ ବହୁତ ମଲ୍ଟିପୁଲ ମେଗା ସ୍କାମ୍ ସବୁ ବର୍ତ୍ତମାନ ଅଫିସରମାନଙ୍କ ବିରୁଦ୍ଧରେ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଆସୁଛି। ତେଣୁ ଆକୁ ତଦନ୍ତ କରିବା ପାଇଁ ହେଲେ ଗୋଟେ ସଶକ୍ତ, ଗୋଟେ ଏମ୍ପାୱାର୍ଡ ଭିଜିଲାନ୍ସ ବଡି ଦରକାର। ତେଣୁ ଲୋକାୟୁକ୍ତଙ୍କର ଅଛି, ଡାଇରେକ୍ଟ ଅଫ୍ ଇନକ୍ୱାରି ଅଛି, ଆକ୍ଟର ବ୍ୟବସ୍ଥା ରହିଛି, କିନ୍ତୁ ଲୋକାୟୁକ୍ତଙ୍କ ଡାଇରେକ୍ଟ ଅଫ୍ ଇନକ୍ୱାରି ଏତେ ମେଗା ସ୍କାମ୍ ଗୁଡ଼ା କରିବେ? କାରଣ ସେତିକି ମ୍ୟାନ୍ ପାୱାର, ସେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର, କିନ୍ତୁ ଆମ ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର ମ୍ୟାନ୍ ପାୱାର ଅଛି, ଭିଜିଲାନ୍ସର ଅଛି। ତେଣୁ ଭିଜିଲାନ୍ସକୁ ହିଁ କେବଳ ତଦନ୍ତ ଭାର ବି ମଧ୍ୟ ବି ଲୋକାୟୁକ୍ତ ବହୁ କ୍ଷେତ୍ରରେ ଅର୍ଡ଼ର କରିଛନ୍ତି ଭିଜିଲାନ୍ସ ତଦନ୍ତ କରିବ, କିନ୍ତୁ ଭିଜିଲାନ୍ସ ବି ଟାଇମଲି ବି ତଦନ୍ତ କରିପାରୁନି କି ରିପୋର୍ଟ ଦେଉନି, ଏସବୁ କଥା ବି ଅଭିଯୋଗ ବି ହେଉଛି। ତେଣୁ ସେ ଦୃଷ୍ଟିରୁ ଭିଜିଲାନ୍ସକୁ ଯଦି ଲୋକାୟୁକ୍ତ କଣ୍ଟ୍ରୋଲକୁ ଦିଆଯିବ ତାହେଲେ ତଦନ୍ତ ଲୋକାୟୁକ୍ତଙ୍କ ପାଖରେ ଭିଜିଲାନ୍ସ ଡିପାର୍ଟମେଣ୍ଟର ଆକାଉଣ୍ଟେବିଲିଟି ରହିବ, ଲୋକାୟୁକ୍ତ କ୍ୱେଶ୍ଚିନ୍ କରିପାରିବେ। 2014 ଓଡ଼ିଶା ଲୋକାୟୁକ୍ତ ଆଇନ ଧାରା 57ରେ ଲୋକାୟୁକ୍ତଙ୍କ ରୁଲ୍ ଫ୍ରେମ୍ କରାଯିବାର ନିୟମ ରହିଛି। ରାଜ୍ୟ ସରକାର ବିଜ୍ଞପ୍ତି ଜରିଆରେ ଏହି ରୁଲ୍ ଫ୍ରେମ୍ କରିପାରିବେ। 2014 ଓଡ଼ିଶା ଲୋକାୟୁକ୍ତ ଆଇନ ଧାରା 57ରେ ଲୋକାୟୁକ୍ତଙ୍କ ରୁଲ୍ ଫ୍ରେମ୍ କରାଯିବାର ନିୟମ ରହିଛି। ନିକଟରେ ଲୋକାୟୁକ୍ତ 3ଟି ରୁଲ୍ ଫ୍ରେମ୍ ହୋଇଥିବା ବେଳେ 2ଟି ଗୁରୁତ୍ୱପୂର୍ଣ୍ଣ ରୁଲ୍ ଫ୍ରେମ୍ ଲାଗି ହୋଇପାରିନାହିଁ। ତେବେ ବର୍ତ୍ତମାନ ଲୋକାୟୁକ୍ତଙ୍କ ପ୍ରସ୍ତାବକୁ ବିରୋଧୀ ସ୍ୱାଗତ କରିଥିବା ବେଳେ ଶାସକ ଦଳ କହିଛି ସରକାର ତର୍ଜମା କରି ନିଷ୍ପତ୍ତି ନେବେ। ଲୋକାୟୁକ୍ତଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଲୋକାୟୁକ୍ତ ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଭିଜିଲାନ୍ସର ମନିଟରିଂ କାମ ଲୋକାୟୁକ୍ତଙ୍କ ହାତରେ ଯୋଡ଼ିବାର ନିହାତି ଆବଶ୍ୟକତା ଅଛି। ମୁଁ ଭାବୁଛି ଯେଉଁ ପରାମର୍ଶ ସେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ରାଜ୍ୟ ସରକାର ଗୁରୁତ୍ୱର ସହିତ ସେ ବାବଦରେ ବିଚାର କରିବେ, ନିହାତି ଆବଶ୍ୟକତା ଅଛି। ମୁଁ ସ୍ୱାଗତ କରୁଛି। ଭିଜିଲାନ୍ସ ବିଭାଗରେ ଯେତିକି ଦୁର୍ନୀତି, ଏଇଟା ଦୁର୍ନୀତି ବିଭାଗଟା ଲୋକାୟୁକ୍ତକୁ ଆସିବା ଦରକାର, ତାହେଲେ ଲୋକ ନ୍ୟାୟ ପାଇବେ, ନହେଲେ ପାଇପାରିବେ ନାହିଁ। ଏ ଘଟଣା ଏ ନିକଟରେ ଆସିଛି, ଏ ମତାମତ ଆସିଛି, ତାକୁ ସରକାର ନିଶ୍ଚିତ ଭାବରେ ତର୍ଜମା କରିବେ ଏବଂ ଆଇନକୁ ଆଖିଆଗ ରଖି ଯାହା କିଛି ନିଷ୍ପତ୍ତି ନେବେ। ଗତ ବର୍ଷ ଏପ୍ରିଲରୁ ଲୋକାୟୁକ୍ତ କାର୍ଯ୍ୟକ୍ଷମ ହେବାଠାରୁ ଚଳିତ ବର୍ଷ ଫେବୃଆରୀ ପର୍ଯ୍ୟନ୍ତ 713 ମାମଲା ବିଚାରାଧୀନ ରହିଛି। ଏଥିରେ ଗତ ବର୍ଷ ଏପ୍ରିଲରୁ ଡିସେମ୍ବର ଭିତରେ 132 ମାମଲା ପଞ୍ଜୀକୃତ ହୋଇଥିବା ବେଳେ 548 ମାମଲାର ଫଇସଲା ହୋଇପାରିଛି। ଏହି ସମୟରେ ଲୋକାୟୁକ୍ତଙ୍କ ଫଇସଲା ହାର 48% ରହିଛି। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।